ଏ ଗରମକୁ କାଟିବା ପାଇଁ ହେଲେ ଏ ସମୟରେ ମୁଁ ଭାବୁଛି ଚା ଟିକେ ପିଇଲେ ହବ। ଭଲ ଚା ଦୋକାନଟି ଅଛି। ସାହୁ ଭାଇନା, ଆଉ ସାହୁ ଭାଇନା, ଚା କପେ ଦିଅ। ଅବଶ୍ୟ ଇଏ ହେଲେ ସାହୁ ଭାଇନା। ମୋ ଘରଠାରୁ, ଏଇଟା ହେଲା ମୋ ଗାଁ ଏବଂ ଗାଁ ଘରଠାରୁ ମାତ୍ର 1 କିଲୋମିଟର ଦୂର। ସାହୁ ଭାଇନା ଭାରି ଭଲ ନାଁ ଅଛି। ଓଳାଶୁଣି ଗୁମ୍ପାରେ ଭଲ ଚା ବିକ୍ରି କରୁଥିଲେ। ହଜାର ହଜାର ଲୋକ ଏଠି ଚା ପିଇବାକୁ ଯାଆନ୍ତି। ଭାଇ, ଗୋଟେ ଗରମ ଚା ଦିଅ। କାହିଁକିନା ଗରମକୁ ଗରମ ହିଁ କାଟିବ। ଇଏ ତ ହେଲା ଚାଟା। ଏଟା ଚା ଗରମ ଯେତିକି ନୁହଁ, ଗୋଟେ ଦେଖିବେ ତିଆରି କରାହେଇଛି। ଅଧିକାରୀ ମାନେ ଏତେ କରପସନ କରନ୍ତି, ମୁଣ୍ଡ ଗରମ ନୁହଁ, ପରିସ୍ଥିତି ଗରମ ହେଇଯିବ। କିନ୍ତୁ ଅଫିସର ମାନେ ଗାଡ଼ିରେ ଏସି ଲଗେଇ ବର୍ତ୍ତମାନ ସିଏ ଗୋଡ଼ ଉପରେ ଗୋଡ଼ ପକେଇକି ଶୋଇଛନ୍ତି। ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ବିଧାୟକ ଜାଣିନାହାନ୍ତି। ବିଧାୟକ ତାଙ୍କର ଭିତ୍ତିପ୍ରସ୍ତର ସ୍ଥାପନ କରିଦେଇ ପଳେଇଲେ, କିନ୍ତୁ ଅଧିକାରୀ ମାନେ ମିଳିମିଶି ପାଖାପାଖି 1 କୋଟି ଟଙ୍କା ଚଳୁ କରିଦେଇଛ। ମାନନୀୟ ବିଧାୟକ ବଡ଼ଚଣାର ଯିଏ ଅଛନ୍ତି, ଶ୍ରୀଯୁକ୍ତ ଅମର କୁମାର ନାୟକ ସାର୍, ଏ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ଏଟା ହେଲା ତିଗିରିଆ ଗାଁ, ଆପଣ କି ଆପଣଙ୍କର ବ୍ଲକ, ଜିଲ୍ଲା ବି ଆପଣଙ୍କର। ଆପଣଙ୍କର ଏଠିକାର ବିଧାୟକ ଯେତେବେଳେ ଆପଣ 2025 ମସିହା ଏପ୍ରିଲ ମାସରେ ହେଲେ ଭିତ୍ତିପ୍ରସ୍ତର ରଖିଲେ, ଅବଶ୍ୟ ଏ ପୋଲଟା ତିଆରି କରିବା କିଛି ଆବଶ୍ୟକ ନଥିଲା। ଠିକ୍ ଅଛି, ଯଦି କଲେ କଲେ ତ କଲେ କ'ଣ? ଏକରେ ପୁରୁଣା ପୋଲ ଥିଲା, ପୁରୁଣା ପୋଲ ଥିଲା, ସେଟାକୁ ଉଚ୍ଚା କରିବା ପାଇଁ ଲୋକମାନେ ଡିମାଣ୍ଡ ଏଇଥିପାଇଁ କରିଥିଲେ ଯେ ଯେହେତୁ ପଟ୍ଟାମୁଣ୍ଡେଇ କେନାଲର ଆରପଟେ ଯେଉଁ ଆପଣଙ୍କର ନଈ ବନ୍ଧ ବା ନାଳ ବନ୍ଧ ଯେଉଁଟା ମଝିରେ ରହିଲା, ଏ ବନ୍ଧଟାକୁ ଡିଭାଇଡ଼ କରିବା ପାଇଁ ଏଟାକୁ ଯେତେବେଳେ କାମ ହେଲା, ସେଟା ଉଚ୍ଚା ହେଇଗଲା ବହୁତ। ଏ ସେଇ ପୁରୁଣା ପୋଲ ଥିଲା, ଏ ପୋଲଟା ସେଇ ପୁରୁଣା ହିଁ ଥିଲା। ଏତିକି ବାଟ ଯାକେ ପୁରୁଣା ଥିଲା, ତାପରେ ନୂଆ କରିକି ଏମିତି କରିଦେଲେ। ଉଚ୍ଚା କରିବା ଅପେକ୍ଷା ଆଉ ଗୋଟିଏ ନୂଆ ପୋଲ 50 ଲକ୍ଷ ଟଙ୍କାରେ ତିଆରି କରାଯାଇ ପାରିଥାନ୍ତା। କିନ୍ତୁ ନା, ଆମେ ଏଇ ପୋଲକୁ ବଢ଼େଇବୁ ଏବଂ ସେଥିରୁ ଯାହା ଲାଭ ମିଳିବ ମିଳିମିଶି ଖାଇବୁ। ଆଉ ସମ୍ପୂର୍ଣ୍ଣ ରଫୁ ମରା କାମ। ଆରେ, ଭଙ୍ଗା ଗୋଡ଼ରେ ନୂଆ ଗୋଡ଼ ଲଗେଇ କେମିତି କ'ଣ ଯୋଡ଼ିଦବ? ଏ କୋଉ ଭଳିଆ ଇଞ୍ଜିନିୟରିଂ ଇଏ? 2025 ମସିହା ଡିସେମ୍ବରରେ ବୋଧେ ଏ ପୋଲଟା ସମସ୍ତଙ୍କ ଯିବା ଆସିବା ପାଇଁ ଏ ବାଟଟା ଖୋଲା। ପୋଲଟା 6 ମାସ ହେଇନି, କୌଣସି ଦାମିକିଆ ଗାଡ଼ି ଯାଉନି, ଆର ସବୁ ଖୋଳପା ବାହାରିଗଲାଣି। ତା ମାନେ କାମ ଏମିତି ଭୟଙ୍କର କାମ ହୋଇଛି, ଅତି ସୁନ୍ଦର କାମ ହୋଇଛି। ଏବଂ ଏ ପୋଲ ଦେଇକି ଯେତେବେଳେ ସେ ମୁଖ୍ୟ ରାସ୍ତାକୁ ଗୋଟେ ଲୋକ ଯିବ, ସିଏ ଯଦି ପଳେଇଲା, ତା ବେଳା ଭଲ ଥିବ ପଳେଇବ। ଯଦି ନ ଯାଇପାରିଲା, ସିଏ ଫୋର୍ଥ ଗିଅରରୁ second gear, third gear, first gear କରିବା ଭିତରେ ଯଦି ଭୁଲଭାଲ ହେଲା, ପଡ଼ିବ, ସ୍ପଟ୍ ମରିବ। ଆଉ କଥାବାର୍ତ୍ତା କିଛି ନାହିଁ। ସିଏ କଟକ ଯିବନି, ବଡ଼ଚଣା ଯିବନି, କେନ୍ଦ୍ରାପଡ଼ା ଯିବନି, ମରିବାଟା ସୁନିଶ୍ଚିତ। ଯେଉଁଠି ଆପଣଙ୍କର ଲାଗିଛି ସବୁ ଆକ୍ସିଡେଣ୍ଟ ନେବା ପାଇଁ ଯେଉଁ ବାଡ଼ ଗୁଡ଼ାକ ଦିଆଯାଏ, ବର୍ତ୍ତମାନ ସେ ବାଡ଼ର ପରିସ୍ଥିତି ହେଲା ଏହା ଯେ ସାଡ଼ୁ ଗୋଟେ ଲୋକ ଚଟି ମଙ୍ଗଳପୁର, ରତ୍ନଗିରି ଆଡ଼ୁ ଆସିବ, ଏପଟେ ଯିବ, ଓଳାଶୁଣି ଗୁମ୍ଫା ପାଖରେ ବାହାରିଲା ବେଳକୁ ଏଠି ପଡ଼ିକି ମରିବ। ବର୍ତ୍ତମାନ ଏ ପୋଲଟି 6 ମାସ ହେଇନି, କୌଣସି ଓଜନିଆ ଗାଡ଼ି ଯାଏନି। 15ଟା ଖଣ୍ଡେ ଟ୍ରାକ୍ଟର, 300 ଖଣ୍ଡେ ମୋଟର ସାଇକେଲ ଡେଲି ଯିବା ଆସିବା କରେ। ସେଥିରେ ବର୍ତ୍ତମାନ ପୋଲର ପରିସ୍ଥିତି ଏଇଆ। ଆଉ ଗୋଟେ ଆଗରେ ପୋଲ ଅଛି, ସେଟା ହେଲା ପୂର୍ବ ବାଲି ପଡ଼ିଆ। ଚାଲନ୍ତୁ ଦେଖିବା ସେ ପୋଲର ପରିସ୍ଥିତି କ'ଣ। ଆପଣ ଦେଖିଲେ ମୁଣ୍ଡରେ ହାତ ଦେବେ। ଏ ସିଧା ରାସ୍ତାଟା ଯାଇଛି ଆପଣଙ୍କର ଖଡ଼ଗପୁର ଦେଇକି, ଆପଣଙ୍କର କଳାଶ୍ରୀ ଦେଇକି, ବାଲିଚନ୍ଦ୍ରପୁର ଦେଇକି, ସ୍ୱତନ୍ତ୍ର ସିଧା ଭାବରେ ପାଗା ପାଖରେ ବାହାରିବ। ତେବେ ସେଇ ପରିପ୍ରେକ୍ଷୀରେ ସେଟା ପୂର୍ବ ଜିନିଷଟା ଦେଖିଲେ ଆପଣ ପୋଲର ପରିସ୍ଥିତି। ଆଉ ଗୋଟିଏ ନୂଆ ଆପଣ ଶୁଭ ଦେଇଛନ୍ତି, ମାନନୀୟ ବିଧାୟକ ଦେଇଛନ୍ତି, ଯାଜପୁରର ବଡ଼ଚଣା ବ୍ଲକର ଅମର କୁମାର ନାୟକ ଦେଇଛନ୍ତି। ତ ସାର୍, ଏଠି ବି ସେଇ ପରିସ୍ଥିତି। ବର୍ତ୍ତମାନ ଏ ଜାଗାଟି ହେଲା ପୂର୍ବ ବାଲିପଡ଼ିଆ। ଏ ବାଲିପଡ଼ିଆ ଏଠି ଲୋକମାନେ ନାହିଁ ନଥିବା ହଇରାଣ। କିଏ ଯାଉଛି ତିଗିରିଆ ପୋଲକୁ, କିଏ ଯାଉଛି ବେଣୀପୁର ପୋଲକୁ। ଏ ବର୍ତ୍ତମାନ କଣ୍ଟ୍ରାକ୍ଟର ସେ ଯେଉଁ କାମ କରିକି ଯାଇଥିଲେ, ବର୍ତ୍ତମାନ କାମର ସେ ରଡ଼ରେ କଳଙ୍କି ଲାଗିଗଲାଣି। କଣ୍ଟ୍ରାକ୍ଟର ବାବୁଙ୍କର ଆଉ ଦେଖା ନାହିଁ। ଅଧିକାରୀମାନେ ଯିଏ ବିଷୟରେ ସାଙ୍କସନ୍ କରିଥିଲେ, ଏଠି ଏସି ଅଛନ୍ତି, ଏସ୍ ଡି ଓ ଅଛନ୍ତି, ଜେଇ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି। ବର୍ତ୍ତମାନ ପରିସ୍ଥିତି ଏ ରଡ଼ ଗୁଡ଼ାକ କଳଙ୍କି ହେଇଗଲାଣି। ଏ ପୋଲଟା ଆଜି ପର୍ଯ୍ୟନ୍ତ ତିଆରି ହେଇପାରୁନାହିଁ ଏବଂ ଏଠି ପାଖାପାଖି ଗୁଡ଼ାଏ ଲୋକ ନାହିଁ ନଥିବା ହଇରାଣ। କିଏ ସେପଟୁ ଖଡ଼ଗପୁର ଦେଇକି ଯାଉଛି, କିଏ ଏପଟୁ ବେଣୀପୁର ଦେଇକି ତାର କାମ ପାଇଁ ଯାଉଛି, କିଏ ରତ୍ନଗିରି ଯିବା କଥା ଯାଉଛି, ଯେଉଁ ଲୋକ ବାଲିଚନ୍ଦ୍ରପୁର ଯାଇକି ଚଣ୍ଡିଖୋଲ ଯିବା କଥା ସିଏ ତାର ଏପଟେ ଯାଉଛି। ବିଧାୟକ ମହାଶୟ, ଯେତେବେଳେ ଆପଣ କୌଣସି କାମକୁ ସାଙ୍କସନ୍ କରୁଛନ୍ତି, କୌଣସି ଉନ୍ନତିମୂଳକ କାମ କରୁଛନ୍ତି, ଦୟାକରି ଅଧିକାରୀମାନଙ୍କ ତଦାରଖ କରନ୍ତୁ। ଅଧିକାରୀମାନଙ୍କୁ ପଚାରନ୍ତୁ ଯେ ଯେଉଁ ଲୋକମାନେ ମୋତେ ଭୋଟ ଦେଇକି ଜିତେଇଥିଲେ, ସେ ଲୋକମାନେ ଭଲରେ ଅଛନ୍ତି ତ? ଏଟା ପୂର୍ବ ବାଲିପଡ଼ିଆ ଗାଁକୁ ଯିବା ରାସ୍ତା। ଏ ଗାଁକୁ ଯିବା ରାସ୍ତା ପାଖାପାଖି 2.5 ବର୍ଷ ପୂର୍ବରୁ ଏ କଲଭେଟଟି ଦୁର୍ବଳ ପରିସ୍ଥିତିରେ ଥିଲା। ତାକୁ ଏଠିକାର ଯେଉଁ ଲୋକମାନେ ଅଛନ୍ତି, ଗୋଟା ଗଛ ଗଣ୍ଡି ଦେଇ ନିଜେ ନାଲି ଚିହ୍ନ ମାରିକି ଏଟା ଗୋଟେ ସତର୍କବାଣୀ ଦେଇଛନ୍ତି। ଏ କଲଭର୍ଟଟି କେଉଁ ସମୟରେ ମଧ୍ୟ ଗଳି ପଡ଼େ। ତେବେ ଏଠି, ଆଚ୍ଛା, ଏ ନନା, ଏ କେବେଠୁ ଇଏ ହେଲାଣି ଏ ପରିସ୍ଥିତି? ଏଇଟା ଆପଣଙ୍କ 2 ବର୍ଷ ଉପରେ ହେଇଗଲାଣି। ଆଚ୍ଛା, ଅମର ସାର୍ ଆସିଥିଲେ? ଅମର ସାର୍ ଯେତେବେଳେ ଉଦ୍ବୋଧନ କଲେ, ମଝିରେ 2 ଥର ଆସିଥିଲେ, ତାଙ୍କୁ କୁହାଯାଇଥିଲା, କହିଲେ, ହଁ ସାର୍, ଆମେ କରିଦେବୁ ନନା। କିନ୍ତୁ ଏପର୍ଯ୍ୟନ୍ତ କାହାର କିଛି ଦେଖାଶୁଣା ନାହିଁ। କୌଣସି ଲୋକଙ୍କର ପ୍ରତିନିଧି ଦେଖା ଦେଖା ସାକ୍ଷାତ ନାହିଁ। ତେଣୁ ଏଭଳିଆ ପରିସ୍ଥିତିରେ ଏଠିକାର ଗୋଟେ ମୌଳିକ ସୁବିଧା ରାସ୍ତାଟା ଯଦି ଅଧିକାରୀମାନଙ୍କ ଦ୍ୱାରା ହେଇପାରୁନି ଏବଂ କଣ୍ଟ୍ରାକ୍ଟର ସେଠି ଗୋଟେ ଅଦ୍ଭୁତ କାମ କରିକି ଯାଇଛନ୍ତି, ସେ କାମଟି ଅଧା ଛାଡ଼ିକି ସେ ପଳେଇଛନ୍ତି ଏବଂ ଏ ପୋଲର କଷ୍ଟ ହେଲା ପାଖାପାଖି 65 ଲକ୍ଷ ଟଙ୍କା। ମୁଁ ଏଠିକାର ଜଣେ ଲୋକଙ୍କୁ ପଚାରୁଥିଲି, କହିଲେ ନା, ଏଇଟା 64 ଲକ୍ଷ ଏବଂ ସେ ଯେଉଁ ତିଗିରିଆ ପୋଲ ସେଟା ପାଖାପାଖି 50 ଲକ୍ଷ ଟଙ୍କା ପାଖାପାଖି। ଏଠି 1 କୋଟି ଟଙ୍କା ପାଣିରେ ପଡ଼ିଆ ବସିଲାଣି, କିନ୍ତୁ ଲୋକ ଯେଉଁ ଭଙ୍ଗା ରାସ୍ତାରେ ଯିବା କଥା ସେଇ ରାସ୍ତାରେ ଯାଉଛନ୍ତି। ତେଣୁ ଖାଲି ଯେ ଆପଣ ଶୁଭ ଦେଇଦେଲେ ହେବ ନାହିଁ, ତାର ସମ୍ପୂର୍ଣ୍ଣ ଭାବରେ ତଦାରଖ ମଧ୍ୟ କରିବାକୁ ପଡ଼ିବ। ରହିଲି, ଭେଟ ହେବା ଗୋଟେ ନୂଆ ବିଷୟରେ।